ଯଦି ସେମିତି କୌଣସି ପ୍ରମାଣ ଅଛି, ତଥ୍ୟ କିଛି ଅଛି, ତାହେଲେ ସାମ୍ନାକୁ ଆଣନ୍ତୁ, ଗଣମାଧ୍ୟମ ସାମ୍ନାରେ ଦିଅନ୍ତୁ, ସିଓଙ୍କ ପାଖରେ ଡିପୋଜିଟ୍ କରିକି ଗୁହାଳିଆ ନେତା ବୋଲି ଆପଣ କହିଦେଇକି ପଳେଇଲେ ତା କଥାକୁ ଆମେ ବିଶ୍ୱାସ କରିବୁନି। ଏବଂ କିଛି ଦିନ ପୂର୍ବରୁ ଆପଣ ବିରୋଧୀ ଦଳକୁ ଚ୍ୟାଲେଞ୍ଜ ଦେଉଥିଲେ, ଆପଣଙ୍କ ଦଳର ନେତା ଚ୍ୟାଲେଞ୍ଜ ଦେଉଥିଲେ ଯେ ଯଦି ନିର୍ବାଚନ ପରାଜୟ କରନ୍ତି ସେମାନେ ସନ୍ନ୍ୟାସ ନେବେ। ଠିକ୍ ସେମିତି ଯଦି ଆମେ ସାମ୍ବାଦିକତାର ଧର୍ମ ତୁଲେଇ ନାହୁଁ, ଯଦି କିଛି ଭୁଲ କରିଛୁ, ଯଦି ଆମଠୁ କିଛି ତ୍ରୁଟି ହେଇଛି, ବାସ୍ତବିକ ଯଦି ଆମେ ଟଙ୍କା ବାଣ୍ଟିଛୁ ଆଉ ଏହାର ପ୍ରମାଣ ଯଦି ଆପଣ ଦେଇପାରିବେ, ନିହାତି ଭାବରେ ଆମେ ମଧ୍ୟ ଏ ବୃତ୍ତିରୁ ସନ୍ନ୍ୟାସ ନେବୁ। ଲୋକଙ୍କ ପାଇଁ କାମ କରିବା ଭୁଲ ବୋଲି ଆମେ ନିଶ୍ଚିତ ଭାବରେ ନିଜେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେବୁ।